ମାନେ ଖରା ଦିନ ଆସିଗଲା ଏ ଶଳା ରାତିରେ ମଶା ଗୁଁ ଗୁଁ କୁ ଦିନରେ ମଲେଇ ବାଲାର ପଁ ପଁ ଜମାରୁ ଶୋଇ ହଉନି। ଆଜ୍ଞା ମାନେ ଜାଣିଛନ୍ତି କି ପ୍ରୋବ୍ଲେମ ଆଉ ଟ୍ୟାଲେଣ୍ଟ ଆ ଭିତରେ ପାର୍ଥକ୍ୟ କଣ? ପ୍ରୋବ୍ଲେମ ହଉଛି ସେଇଟା ଯେତେବେଳେ ଦିଟା ଲୋକ ଗୋଟାଏ ସ୍ତ୍ରୀ ଲୋକର ପଛରେ ପଡେ, ଆଉ ଟ୍ୟାଲେଣ୍ଟ ହଉଛି ସେଇଟା ଯେତେବେଳେ ଗୋଟିଏ ଲୋକ ଏକରୁ ଅଧିକ ସ୍ତ୍ରୀ ଲୋକଙ୍କ ପଛରେ ପଡେ। ଇଏ ହଉଛି ଟ୍ୟାଲେଣ୍ଟ ଆଉ ପ୍ରୋବ୍ଲେମ ମଧ୍ୟରେ ପାର୍ଥକ୍ୟ, ବୁଝିଲେ? ଭାଇମାନେ, ଆପଣଙ୍କ ମନରେ ଦୁଃଖ ଅଛି କି? ଯଦି ଅଛି ତାହେଲେ ହ୍ୱାଟ୍ସଆପରେ ଷ୍ଟାଟସ ଦେଇ ଦିଅନ୍ତୁ, ଦେଖିବେ 24 ଘଣ୍ଟା ଭିତରେ ଗାୟବ ହେଇଯିବ। ଆଜି ମୋ ସ୍ତ୍ରୀ ମନ ଦୁଃଖ କରିକି ବସିଥିଲା। ମୁଁ ତାକୁ ପଚାରିଲି କଣ ହେଲା, କାହିଁ ମନ ଦୁଃଖ କରୁଛୁ ଯେ? ଶୁଣିଲାନି। ଫେର ଆଉ ଥରେ ପଚାରିଲି, ଆଲୋ ଭାଇ କଣ ହେଇଛି କହୁନୁ ଟିକେ, ମତେ ଟିକେ ଖୋଲି କଣ ହେଇଛି, କାହିଁ ମନ ଦୁଃଖ କରିକି ବସିଛୁ? ତାପରେ ମତେ କହୁଛି, କହିଲା ଆମ ବାହାଘର ଏତେ ବର୍ଷ ହେଇଗଲାଣି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ତମେ ସବୁବେଳେ ଏତେ ଖୁସି କେମିତି ରହୁଛ। ମୁଁ ଏତେ ଚେଷ୍ଟା କରିକି ବି କଣଟା ଏମିତି ଜିନିଷ ମୋ ଦ୍ୱାରା କମ୍ ରହିଗଲା ଯେ ତମେ ଖୁସି ସବୁବେଳେ ରହୁଛ। ରାତିରେ ଶୋଇବା ପୂର୍ବରୁ ମୁଁ ଯେତେବେଳେ ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ କରେ, ମତେ ଏମିତି ଲାଗେ କି ମୁଁ ଦୋକାନର ସଟର ବନ୍ଦ କରୁଛି। ଭାଇମାନେ ମନ ଦୁଃଖ କରୁଛ କି କୁମ୍ଭ ମେଳା ଯାଇନା ବୋଲି? ଜମା ମନ ଦୁଃଖ କର ନା। ନିତି ସଞ୍ଜ ସକାଳେ ନିଜ ସ୍ତ୍ରୀର ଗୋଡ ମୋଡି ଦିଅ, ଦେଖିବ ତମର ସବୁ ପାପ ଧୋଇ ହେଇଯିବ। କୁମ୍ଭ ମେଳା ବୁଲିବାକୁ ଯାଉଛି। ଆରେ ମୁଁ ଶୁଣିଛି ଯିଏ ଯେତେ ପାପ କରିଥିବ ସେ କୁମ୍ଭ ମେଳାରେ ଯାଇ ବୁଡ ପକେଇଲେ ସବୁ ତାଙ୍କ ପାପ କାଳେ ଧୋଇ ହେଇଯାଏ। ସେଇଥିପାଇଁ ମୁଁ ବି ଯାଉଛି ମୋ ପାପ ଧୋଇଦେବି ଆଉ। କି ତମେ ଯେତିକି ପାପ କରିଛ ସତ ସତ କହିଦିଅ, ମା ତମକୁ ଘରେ ଧୋଇଦବ। ଖରା ଆସୁଥିଲା, ଶୀତ ଯାଉଥିଲା। ଖରା ଆସୁଥିଲା, ଶୀତ ଯାଉଥିଲା। ଦି ଜଣଙ୍କ ଭିତରେ ଧସ୍ତା ହେଇଗଲା। ଏବେ ଦି ଜଣ ଯାକ ବୁଝିପାରୁନାହାନ୍ତି କିଏ ଆସୁଥିଲା କିଏ ଯାଉଥିଲା, ଆଉ ଯିବେ କୁଆଡେ? ଆପଣ ଜାଣିଛନ୍ତି କି? ଟିକେ କହିଲେ।